ନମସ୍କାର, ଆଉ ଥରେ ନମସ୍କାର। ଭଲ ଲାଗିଲାନି? ଆଉ ଥରେ ନମସ୍କାର। ମୋ ସାମ୍ନାରେ ଥିବା କ୍ୟାମେରା ଏବଂ ମୋ ହାତରେ ଥିବା ମୋବାଇଲକୁ ସମ୍ମାନ ଦେଇ ଆରମ୍ଭ କରୁଛି ଆଜି କାର୍ଯ୍ୟକ୍ରମ ଭିଡ଼ିଓ ମୋର, ଟାଇଟଲ୍ ଆପଣମାନଙ୍କର। ଆପଣମାନେ ଭାବୁଥିବେ କି ଏଟାର ଭିଡ଼ିଓ ଆସୁନି, କିନ୍ତୁ ମଝିରେ ମଝିରେ ଷ୍ଟାଣ୍ଡଅପ୍ କମେଡ଼ି ପକାଇ ଦେଉଛି, ନୁହଁ? ଆପଣ ଭାବୁଥିବେ ନା? ମୁଁ ଜାଣିଛି ପା, ମୋ ମନର କଥା ଜାଣିପାରେ। ଆକ୍ଚୁଆଲି ଆମ ଟିମ୍ର ପିଲାମାନେ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ। ତାଙ୍କ ଗୁଣ ଗାର୍ଣ୍ଣିମା ଆପଣମାନଙ୍କୁ ମୁଁ କହିବି। ସମସ୍ତଙ୍କ କଥା ନୁହଁ, ତିନି ଜଣଙ୍କ କଥା। ତିନି ଜଣ ଏରକ ମହାନ ବ୍ୟକ୍ତି ଅଛନ୍ତି ଆମ ଟିମ୍ରେ, ବହୁତ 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 ବ୍ୟସ୍ତ। ଯେହେତୁ ଏଇ ତାଙ୍କ ପିଚା ପାଣି ତଳେ ବାଜୁଛି। ହା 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 ହା। ଏବେ ଯାହାଙ୍କ କଥା ଆପଣମାନଙ୍କୁ କହିବି, ସିଏ ଆମର ଅତି ପ୍ରିୟ, ଅତି ପ୍ରିୟ, ଅତି ନିଜର, ଅତି ଆପଣାର। ସିଏ ହେଲା ଆମର ପ୍ରଡ୍ୟୁସର ବାବୁ, ମାନେ କ୍ରିମସନ୍ ଷ୍ଟୁଡ଼ିଓର ମାଲିକ। ସେ ଆଉ କେହି ନୁହନ୍ତି, ମିଷ୍ଟର ସୌଭାଗ୍ୟ ରଞ୍ଜନ ମହାପାତ୍ର, ସରି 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 ସରି, ପାତ୍ର। ସିଏ ଏମିତି ବ୍ୟସ୍ତ ବିବୃତ ଲୋକ, ତାଙ୍କୁ ଫୋନ୍ କରିବୁ, ଫୋନ୍ ଟୋଟାଲି ଉଠେଇବେନି। ଯଦି ବାର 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 ଫୋନ୍ ଉଠେଇ କରିବୁ, ସିଏ ଉଠେଇବେ, କହିବେ ତୋର କମନ୍ ସେନ୍ସ ନାହିଁ କି ସୁଧା ଦେବେ। ଯଦି ତାଙ୍କ କାମ ଟାଇମ୍ର ଯଦି ସିଏ ତୋତେ ଫୋନ୍ କରିଛନ୍ତି, ଯଦି ତୁ ନ ଉଠେଇଥିବୁ, ଓହ, କି ସୁଧା ସୁଧିବେ। ସେ ବହୁତ ବ୍ୟସ୍ତ। ଯଦି ମୁଁ ଏବେ ଫୋନ୍ କରିବି, ବହୁତ ବ୍ୟସ୍ତ, ବହୁତ ବହୁତ। ସେ ଲାଟ୍ରିନ୍ ବି ଯାଉନଥିବେ, ଲାଟ୍ରିନ୍ ଯଦି ଯାଉଥିବେ, ଫୋନ୍ ନେଇକି ଯାଉଥିବେ, ବୁଝିଲେ? ସିଏ ଏତେ ବ୍ୟସ୍ତ। ଆଉ ଜଣେ ଅଛନ୍ତି, ଏମିତି ବ୍ୟସ୍ତ ଲୋକ, ଏମିତି ବ୍ୟସ୍ତ ଲୋକ, ଏମିତି ବ୍ୟସ୍ତ ଲୋକ, ପୁରା ବ୍ୟସ୍ତ। ସିଏ ରଖିଦେଇଛନ୍ତି ଆସିଷ୍ଟାଣ୍ଟ କି ମୋତେ ଯିଏ କଲ୍ କରିବ, ତୁ ଫାଷ୍ଟ ଉଠେଇବୁ, ତାପରେ ମୁଁ କଲ୍ଟା ଧରିବି। ତାଙ୍କୁ ଯେତେବେଳେ କଲ୍ କଲା ବେଳକୁ, "ହ୍ୟାଲୋ, କିଏ କହୁଥିଲେ?" ସିଏ ପୁରା ଗାଡ଼ି ଚଲାଉଛନ୍ତି, ସିଏ ଗୋଟେ ଡ୍ରାଇଭର ହେଇଯାଇଛନ୍ତି, ଡ୍ରାଇଭର। ସିଏ ଆଉ ଆମର କେହି ନୁହନ୍ତି, ଆମର ସୂର୍ଯ୍ୟ, ବାରିପଦା ଟକା ୟୁଟ୍ୟୁବ୍ ଚ୍ୟାନେଲ୍ର ସୂର୍ଯ୍ୟ। ତାଙ୍କୁ ଯେତେବେଳେ ଫୋନ୍ ମାରିବୁ, ଆଗ ତାଙ୍କ ଆସିଷ୍ଟାଣ୍ଟ ଉଠେଇବ, ତାପରେ ଯାହା କଥା। "ଆଜ୍ଞା, ସେ ବ୍ୟସ୍ତ ଅଛନ୍ତି, ଗାଡ଼ି ଚଲାଉଛନ୍ତି।" ତାଙ୍କୁ ଏଥର ମୁଁ ଫୋନ୍ ମାରିଥିଲି କି ସୂର୍ଯ୍ୟ, ଆଉ ଏମିତି ପିଆଜ ରେଟ୍ ଅଧିକା ହେଇଛି, ଆଉ ଗୋଟେ କଣ୍ଟେଣ୍ଟ ଦେଲୁ, ଗୋଟେ ଭିଡ଼ିଓ କରିବା। ସିଏ ମୋତେ କହୁଛି, "ଆରେ ଦିବ୍ୟ, ଆଉ ପିଆଜ ରେଟ୍ କ'ଣ ଏତେ ଅଛି, ତୁ ଭିଡ଼ିଓ କରିବୁ?" ମୋତେ ଲାଗୁଛି ବୋଧେ ପିଆଜ କିଲୋ 1000 କି 2000 ଟଙ୍କା ହେଇଥିଲେ ସେ ଭିଡ଼ିଓରେ ମୋତେ କଣ୍ଟେଣ୍ଟ ଦେଇଥାନ୍ତେ। ଆରେ ଭାଇ, 100 ଟଙ୍କା କିଲୋ ହେଲାଣି, ତାଙ୍କୁ ବୋଧେ ମୁଣ୍ଡରେ କିଛି ଫରକ ପଡ଼ୁନି। ସେ ଭାଇ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ତାଙ୍କୁ ଏବେ ବି ଫୋନ୍ କଲେ ବ୍ୟସ୍ତ, କାଟିଦେବେ ଫୋନ୍। କ'ଣ କହିବି ଆଜ୍ଞା, ଘୋର କଳିକାଳ, ଘୋର କଳିକାଳ, ଘୋର କଳି। ଆଉ ଜଣଙ୍କ କଥା କହିବି ଆଜି, ଆପଣ ସାଲ୍ୟୁଟ୍ କରିବେ, ପୁରା ସାଲ୍ୟୁଟ୍ କରିବେ। ସିଏ ଆମର ଡାଇରେକ୍ଟର ଲୋକ ଭାଇ, ବହୁତ ବ୍ୟସ୍ତ ଡାଇରେକ୍ଟର, ମାନେ ୱାନ୍ ଓନ୍ଲି ଏସ୍ ଏସ୍ ରାଜମୌଳିଙ୍କ ସହିତ ବୋଧେ ତାଙ୍କର ଗୋଟେ ଡିଲ୍ ଫାଇନାଲ୍ ହେଇଥିଲା, ଆଉ ସେ ଏସ୍ ଏସ୍ ରାଜମୌଳିକୁ ବି କାଟିବେ। ଆଉ ବହୁତ ବ୍ୟସ୍ତ ସେ, ବହୁତ ବ୍ୟସ୍ତ। ସମସ୍ତଙ୍କ ବିଷୟରେ ତ କହୁଛୁ ବହୁତ ବ୍ୟସ୍ତ, କିନ୍ତୁ ଇଏ ବହୁତ ବ୍ୟସ୍ତ। କାରଣ ରିସେଣ୍ଟ ତାଙ୍କର ବହୁତ ଗୁଡ଼ା ଭିଡ଼ିଓ ଅଛି, ପେଣ୍ଡିଂ ହେଇକି ପଡ଼ିଛି, କିନ୍ତୁ ଭିଡ଼ିଓ ଆସୁନି। କିନ୍ତୁ ବହୁତ ବ୍ୟସ୍ତ ସିଏ। ଯେତେବେଳେ ଫୋନ୍ କରିବୁ, "ଦୀପୁ ବାବୁ," ତାଙ୍କ ନାଁ ଦୀପୁ, ନୂଆ ନାଁ ସ୍ମୃତି ରଞ୍ଜନ, "ଆଉ ସ୍ମୃତି ବାବୁ, ଆଉ ଆପଣ କ'ଣ କରୁଛନ୍ତି?" "ଓହ ଭାଇ, ତୁମେ କୁହନି, ମୁଁ ବହୁତ ବ୍ୟସ୍ତ ଅଛି। ତୁମେ ରଖିଲ ଫୋନ୍, ତୁମେ ରଖ, ରଖ ନା ତୁମେ ଏମିତି। ଆରେ ଭାଇ, ମୋ କଥା ଟିକେ ଶୁଣ।" "ନା ନା, ତମେ ତମେ ମୋ ସହିତ କଥାବାର୍ତ୍ତା କର, ମୁଁ ବହୁତ ବ୍ୟସ୍ତ ଅଛି, ସେଟ୍ ରେଡ଼ି ହେଲାଣି।" କିନ୍ତୁ ଫିଲ୍ଟର ପାଣି ପୁରଉଥିବେ ସେଟ୍ ତାଙ୍କର, କହୁଛୁ, ଫିଲ୍ଟରର ପାଣି ପୁରଉଥିବେ। ତାପରେ କିଛି ଦିନ ପରେ ତାଙ୍କ ଆସିଷ୍ଟାଣ୍ଟକୁ ଫୋନ୍ କରିବି, "ଆରେ, ସ୍ମୃତି ବାବୁ କାହାନ୍ତି?" "ଏ, ସେ ଜଷ୍ଟ ପରା ଲାଟ୍ରିନ୍ ଗଲେ, ଲାଟ୍ରିନ୍ ଯାଇଛନ୍ତି, ଲାଟ୍ରିନ୍ରୁ ଆସିଲେ ସେ ତୁମ ସହିତ କଥା ହେବେ।" ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆଇପିଏଲ୍ ଚାଲିଛି। ଆଇପିଏଲ୍ର ପ୍ଲେୟର୍ସ ମାନେ ଯେତିକି ସିରିୟସ୍ ନଥିବେ, ସିରିୟସ୍ ଥିବେ ତାଙ୍କ ଫ୍ୟାନ୍ସ ମାନେ। ଓହ, ଏ ଧୋନି ଭାଇ, ରୋହିତ ଭାଇ, ବିରାଟ ଭାଇ, ଭାଇ ବିଷୟରେ କିଛି କହିବୁନି। ଭାଇ ବିଷୟରେ କହିବୁ ମାନେ ଶୀତଳ ଯୁଦ୍ଧ ହବ। ଏ ଶଳାରେ, ତାଙ୍କ ତାଙ୍କ ଭିତରେ ତ ଖେଳିକି ସେ ଘରେ ଶୋଇଥିବେ, ତମେ ଏମିତି କାହିଁ ହେଉଛ? ଆଉ ଯଦି କେଉଁ ଟିମ୍ ଜିତି ଯାଇଛି, ଶୀତଳ ଯୁଦ୍ଧ ଅପେକ୍ଷା ଦ୍ୱିତୀୟ ମହାଯୁଦ୍ଧ ହେଇଯିବ। ବର୍ତ୍ତମାନ ପିଆଜ ରେଟ୍ ଏତେ ଅଧିକା ହେଇଗଲାଣି, ମୋତେ ଲାଗୁଛି କିଛି ଗୋଟେ ବନ୍ଧା ରଖିକି ପିଆଜ କିଣିବାକୁ ପଡ଼ିବ, ଅଦରୱାଇଜ୍ ମୋ କିଡ଼ନୀ ନହେଲେ କିଛି ସୁନା ଗହଣା ଘରର। ଶଳା, ମଦ ରେଟ୍ ସହିତ ସମାନ ହେଇଗଲାଣି ପିଆଜ, 100 ଟଙ୍କା ଲେଖା କିଲୋ। ଲୋକ ଖାଇବେ ନା ବଞ୍ଚିବେ, ନା ବଞ୍ଚିବେ ନା ଖାଇବେ? ମୁଁ ଆଜ୍ଞା ଆଉ ପିଆଜ ଖାଇବିନି, ଟୋଟାଲି ଖାଇବିନି। ଏତେ ରେଟ୍ କିଏ ଖାଇବ? 100 ଟଙ୍କା କିଲୋ ଦେଇକି ଖାଇବ ମଣିଷ? 100 ଟଙ୍କା ପରେ ମୁଁ ପରିବା ପତ୍ର ସହ ପିଆଜ କିଣି ଆଣୁଥିଲି, ଯେତେବେଳେ ପିଆଜ ରେଟ୍ ଅଧିକା ହେଇନଥିଲା। ଶଳା, ଇଏ କ'ଣ ମୁଁ ବୁଝିପାରୁନି। ଇଏ ଶଳା ଯେରକ ବାତ୍ୟାକା ଆସେ, ଯେରକ ଓଡ଼ିଶାକୁ ସବୁବେଳେ ମାଡ଼ି ଆସୁଛି, ଶଳା ପିଆଜ ଶଳା ରେଟ୍ ସବୁବେଳେ ମାଡ଼ି ଆସୁଛି ଆମ ଓଡ଼ିଶାକୁ। ମୁଁ ଏଥର ଗୋଟେ କାମ କରିବି, କାର୍ତ୍ତିକ ମାସ ଆସିଲାଣି, ବିନା ପିଆଜ ରସୁଣ ଛାଡ଼ିଦେବି, ସନ୍ନ୍ୟାସୀ ଗ୍ରହଣ କରିନେବି, ମୁଁ ମୋର ବାଟେ ବାଟେ ପଳେଇବି। ଆଜି ମୋ ସାଙ୍ଗଟା ଗୋଟେ ଫୋନ୍ କରିଥିଲା, "ଆରେ ଭାଇ, ମୋର ବାହାଘର ଠିକ୍ ହେଇଛି।" ମୁଁ, "ଏଇଟା ତ ବହୁତ ଭଲ କଥା, କିନ୍ତୁ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।" ମୁଁ କହିଲି, "କ'ଣ କହ?" ସେ କହିଲେ, ବାହାଘର ଠିକ୍ ହେଇଯାଇଛି ଯେ, କିନ୍ତୁ ଯୌତୁକ ମାଗୁଛନ୍ତି। ମାନେ ଶଳା, 2020ରେ ଯୌତୁକ ମାଗୁଛନ୍ତି? ସେ କହିଲା, ହଁ ରେ ଭାଇ। ମାନେ କି ଯୌତୁକ ମାଗୁଛନ୍ତି କିରେ? ସେ କହିଲେ, 5 କିଲୋ ପିଆଜ, 5 କିଲୋ ପିଆଜ, ସରି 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 ସରି, 5 ବୁରା ପିଆଜ ବୁରା ହେଲେ ଯାଇକି ଦେବି, ନହେଲେ ଯାଇକି ନହେଲେ ବାହାଘର ହେବ ନାହିଁ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ମନେଇକିନା ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ ସେୟାର ନିହାତି କରିବେ ଏ ଭିଡ଼ିଓକୁ। ବହୁତ ଜଲ୍ଦି ହିଁ ଭିଡ଼ିଓ ଆସୁଛି, ଦମଦାର ଭିଡ଼ିଓଟା ଆସୁଛି ଆପଣମାନଙ୍କୁ ହସେଇବା ପାଇଁ। ହସି ହସି ଗଡ଼ିବେ, ହସି ହସି ପୁରା ପେଟ ଦରଜ ହେବ। ତ ଏତିକି କହି ରଖୁଛି। ଜୟ ଜଗନ୍ନାଥ। ଭେଟିବା ନେକ୍ସଟ ଭିଡ଼ିଓରେ।